ଆଜ୍ଞା ନମସ୍କାର। ବାପି ଦେଶୀ ପୋଲ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମେସିନ୍ରେ ଆଜି ଅଣ୍ଡା ଲୋଡ଼ିଂ ହେବ। ମେସିନ୍ କ୍ୟାଲିବ୍ରେସନ୍ ସରିଛି, ଅଣ୍ଡା ବି ମଧ୍ୟ ଲୋଡ଼ିଂ ସରିଛି। ମେସିନ୍ରେ ବହୁତ କମ୍ ଅଣ୍ଡା ମିଳିଛି। ସବୁ 24ଟି ଅଣ୍ଡା ଲଗେଇଛେ। ଏଥିରେ ବ୍ରଏଲର ଡବଲ୍ FF0 ଅଣ୍ଡା ଅଛି 9ଟି, 15ଟି ଅଣ୍ଡା ଅଛି ଦେଶୀର, ପିଓର ଦେଶୀ। ଦେଖନ୍ତୁ ବଡ଼ ବଡ଼ ଡବଲ୍ FG ବ୍ରଏଲରର ଅଣ୍ଡା, ଏସବୁ ଦେଶୀ ଅଣ୍ଡା। ପୁରା 13ଟି ଅଣ୍ଡା ଏପଟରେ ରଖିছে, 11ଟି ଅଣ୍ଡା। ଅଣ୍ଡାରେ ସବୁ ଟାଇମ୍ ଡେଟ୍ ସବୁ ଲେଖା ହେଇଯାଇଛି। 23/3/2024 କି ରଖିଲେ ଆମେ ଅଣ୍ଡା 3ଟାରେ। ପାଣି ବି ଠିକ୍ ଅଛି, ହ୍ୟୁମିଡ଼ିଟି ଫଗର। ତାହେଲେ ବଲ୍ 40 ୱାଟ୍ର ମୁଁ ଲଗେଇଥିଲି। ଅଧିକା ଟେମ୍ପରେଚର୍ ହେବା ଯୋଗୁଁ ମେସିନ୍ କ୍ୟାଲିବ୍ରେସନ୍ ବେଳେ ମୁଁ ବାହାର କରିକି 15 ୱାଟ୍ର ବଲ୍ 2ଟି ଲଗେଇଲି। ମେସିନ୍ ତ କମ୍ ଅଣ୍ଡାରେ ଚାଲିବ, ବି ଅଧିକା ଅଣ୍ଡାରେ ବି ଚାଲିବ। ଇଲେକ୍ଟ୍ରିକ୍ ବିଲ୍ ତ ସମାନ ଆସିବ, କିନ୍ତୁ ଅଣ୍ଡା ତ ମିଳିଲା ନାହିଁ, ବହୁତ କମ୍ ମିଳିଲା। ଏତିକ 5 ଦିନର ବୁଲିଲା ପରେ 24ଟି ଅଣ୍ଡା ମିଳିଛି। ବହୁତ ରେୟାର ମିଳୁଛି ଦେଶୀ ଅଣ୍ଡା। ଖରାପ ହେଇଯିବ। ଆଜି ଗରମ ଟାଇମ୍ ଚାଲିଛି। ଅଣ୍ଡା ଯଦି ନ ବସେଇବା 5 ଦିନର ହେଇଗଲାଣି, ଯଦି ଅଣ୍ଡା ନ ବସେଇବା ଏ ବି ଅଣ୍ଡା 24ଟା ଖରାପ ହେଇଯିବ। ସେଥିପାଇଁ ବାଧ୍ୟ ହୋଇକି ମେସିନ୍ରେ ବସେଇବାକୁ ପଡ଼ିଲା। ଛୋଟ ମେସିନ୍ରେ ତ ପୁରା ଅଣ୍ଡା ଭର୍ତ୍ତି ଅଛି, ସେଥିରେ ଆଉ ଲଗେଇ ହେବନି ନା। ସେଥିପାଇଁ ଏଥିରେ ଆମେ ଲଗେଇଦେବା ଅଣ୍ଡା। ଛୋଟ ମେସିନ୍ରେ ଆଜିକୁ 15 ଦିନ ହେଇଗଲା। ଆଉ 3 ଦିନ ପରେ ହେଚିଂ ଷ୍ଟାର୍ଟ ହୋଇଯିବ। 21 ଦିନରେ ହେଚିଂ ହେଲା ପରେ ଆମେ ଏଥିରୁ ଅଣ୍ଡା ନେଇକି ମୁଁ ସେଥିରେ ଲଗେଇଦେବି ଛୋଟ ମେସିନ୍ରେ। ଇଏ ଖାଲି 6 ଦିନ ବର୍ତ୍ତମାନ ଚାଲିବ। ମେସିନ୍ ଷ୍ଟାର୍ଟ କରିଦେବା। କ୍ୟାଲିବ୍ରେସନ୍ ସରିଛି। ଷ୍ଟାର୍ଟ ହେଇଗଲା ମେସିନ୍। ବର୍ତ୍ତମାନ ବାହାର ଟେମ୍ପରେଚର୍ ଅଛି 33°8, ହ୍ୟୁମିଡ଼ିଟି 66.6 ଅଛି। ହ୍ୟୁମିଡ଼ିଟି ହାଲାକି ବଲ୍ ତ ଚାଲୁ ହେଇଗଲା। ଟେମ୍ପରେଚର୍ ଲାଇଟ୍ ଦେଖିପାରୁଥିବେ 33°9 ଚାଲୁ ହେଇଛି। 36°6 ବନ୍ଦ ହେବ। 37°6 ବନ୍ଦ ହେବ। ସରି, ହ୍ୟୁମିଡ଼ିଟି କେତେ ସେଟିଂ ହେଇଛି ଦେଖିଦେବା। 60ରେ ଚାଲୁ ହେବ ହ୍ୟୁମିଡ଼ିଟି। 66ରେ ବନ୍ଦ ହେବ ହ୍ୟୁମିଡ଼ିଟି। 60ରେ ଚାଲୁ ହେବ, 66ରେ ବନ୍ଦ ହେବ। କାହିଁକି 6-7 ଦିନ ଏବେ ହ୍ୟୁମିଡ଼ିଟି ବହୁତ କମ୍ ଦେବା। 10 ଦିନ ପରେ ହ୍ୟୁମିଡ଼ିଟି ବଢ଼େଇ ଦେବା 70%କୁ। ଚାଲୁ ହୋଇଗଲା ମେସିନ୍। ହ୍ୟୁମିଡ଼ିଟି 65, 33°8, କଭର୍ ଦେଇଦେବା। ଏୟାର କଣ୍ଡିସନ୍, ଏୟାର ଟେମ୍ପରେଚର୍ କ'ଣ ଅଛି? 33° ଅଛି, ଆପଣ ଦେଖିପାରୁଥିବେ। 33°92 ଫାରାନାଇଟ୍ର 92 ଫାରାନାଇଟ୍, ସେଲସିୟସ୍ର 33°। ଏଥିରେ ମଧ୍ୟ ଦେଖିପାରୁଥିବେ 33°8, 67° ହ୍ୟୁମିଡ଼ିଟି। ଡୋର୍ ବନ୍ଦ କରିଦେବା।
କ୍ୟାଲିବ୍ରେସନ୍ ହେଇଛି ଦିନରେ, ରାତିରେ ପୁଣି ଟେମ୍ପରେଚର୍ ବହୁତ ହାଇ ହେଉଥିଲା। ଏଠି ଦେଖିପାରୁଥିବେ ଗୋଟେ ହୋଲ୍ ବି ବାହାର କଲି ଏଠି, ତାର ପଛପଟେ ବି ଗୋଟେ ବଡ଼ ହୋଲ୍ ବାହାର କଲି। ବଡ଼ ହୋଲ୍, ଏଥିପାଇଁ ଯାଇକି ଟେମ୍ପରେଚର୍ ବହୁତ କମିଲା, ନହେଲେ ପୁରା ହାଇ 42 ଡିଗ୍ରୀରେ ଟେମ୍ପରେଚର୍ ରହୁଥିଲା। ଏ ମେସିନ୍ ନୁହଁ, ଡବଲ୍ ଥର୍ମାକୋଲ୍ ଦେଇଛି। ये गोटे थर्माकोल, ये भी गोटे हाफ इंच थर्माकोल, डबल फेविकॉल जुड़ा है। कहीं बाहर बसुची ना मेसीन, वर्षा ठंडा जमी प्रभाव किसी न पड़े। रिजल्ट कौन आसो आपण जलैबी। वीडियोटी लाइक सब्सक्राइब कर दिंतु। जिते वीडियो अपलोड करेंगे आपण पाखे नोटिफिकेशन पहुँचो। रिजल्ट कौन है आपण मैंने जापर। जय हिंद, जय भारत।